ପ୍ରିୟ ଦର୍ଶକ ବନ୍ଧୁ, ଆମ ଜୀବନରେ ତିନୋଟି ସମୟ ଆସେ। ପ୍ରଥମଟି ଦୁଃଖର ସମୟ, ଦ୍ୱିତୀୟଟି ସୁଖର ସମୟ ଆଉ ତୃତୀୟଟି ରାଗର ସମୟ। ଏହି ତିନି ସମୟରେ ଆମେ କରୁଛୁ କ'ଣ, ସେଥିରୁ ହିଁ ଆମର ଜୀବନ ଗଢ଼ିଯାଏ କିମ୍ବା ଭାଙ୍ଗିଯାଏ। ଦୁଃଖ ସମୟରେ କରିବେ କ'ଣ? ଦୁଃଖ ଆସିଲେ ଆମେ ଅସହାୟ ହେଇଯାଉ। କେବେ ଶରୀରରେ ରୋଗ, କେବେ ଘରେ ସମସ୍ୟା, କେବେ ମନରେ ଭୟ। କିନ୍ତୁ ବାଇବେଲ କୁହେ, ପ୍ରଭୁ ଭଙ୍ଗା ହୃଦୟଙ୍କ ନିକଟରେ ରହନ୍ତି। ଦୁଃଖରେ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଆଖିର ଲୁହ ଆପଣଙ୍କ ଦୁର୍ବଳତା ନୁହେଁ, ସେହି ଲୁହ ହେଉଛି ଆପଣଙ୍କ ପାଇଁ ପ୍ରାର୍ଥନା, ଯାହା ପ୍ରଭୁ ଶୁଣନ୍ତି। ଦୁଃଖରେ ଯୀଶୁଙ୍କୁ ପ୍ରାର୍ଥନା କରନ୍ତୁ। ସେ ହେଉଛନ୍ତି ଶାନ୍ତିର ରାଜା। ଯେଉଁ ଶାନ୍ତି ପୃଥିବୀ ଦେଇପାରେନି, କେବଳ ଯୀଶୁ ହିଁ ଦେଇଥାନ୍ତି। ସୁଖରେ କରିବେ କ'ଣ? ସୁଖ ଆସିଲେ ଆମେ ଭାବୁଛୁ ସବୁକିଛି ଆମେ ପାଇଗଲୁ, କିନ୍ତୁ ଆମେ ଭୁଲିଯାଉ ଯେ ଏହା ଆମର ଶକ୍ତି ନୁହେଁ, ଏହା ପ୍ରଭୁଙ୍କର ଦାନ। ବାଇବେଲ କୁହେ, ସମସ୍ତ ଭଲ ଦାନ ପ୍ରଭୁଙ୍କ ଠାରୁ ହିଁ ଆସେ। ସୁଖରେ ଧନ୍ୟବାଦ ଦିଅନ୍ତୁ। ପ୍ରତିଟି ଛୋଟ ଛୋଟ ଖୁସି ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସୁଖରେ ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟନ୍ତୁ। ଲେଖା ଅଛି, ତୁମ ଆଶୀର୍ବାଦ କେବଳ ତୁମ ପାଇଁ ନୁହେଁ, ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ହେଉ। ଯେତେବେଳେ ତୁମେ ଅନ୍ୟକୁ ଦିଅ, ପ୍ରଭୁ ଆଉ ଅଧିକ ଦିଅନ୍ତି। ରାଗରେ କରିବେ କ'ଣ? ରାଗ ଆସିଲେ ମନ ଅନ୍ଧକାରିତାରେ ପଡ଼ିଯାଏ। କେହି କଥା କହିଲେ, କେହି ଅପମାନ କଲେ, ଆମେ ତତ୍କ୍ଷଣାତ୍ ରାଗି ଯାଇଥାଉ। କିନ୍ତୁ ବାଇବେଲ କୁହେ, ରାଗ କର କିନ୍ତୁ ପାପ କର ନାହିଁ। ରାଗରେ ଚୁପ୍ ରୁହନ୍ତୁ। ଚୁପ୍ ରହିବା ଦୁର୍ବଳତା ନୁହେଁ, ସେ ହେଉଛି ଶକ୍ତି। ରାଗରେ କ୍ଷମା କରନ୍ତୁ। କ୍ଷମା କଲେ ଆପଣଙ୍କ ହୃଦୟରେ ଶାନ୍ତି ଆସିବ। ଯୀଶୁ କ୍ରୁଶରେ ଥିବାବେଳେ ମଧ୍ୟ କହିଥିଲେ, ହେ ପିତା, ତାଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଆଉ ଏହି କ୍ଷମା ହେଉଛି ଗୋଟେ ମହାନତାର ଚିହ୍ନ। ପ୍ରିୟ ଦର୍ଶକ ବନ୍ଧୁ, ଦୁଃଖ ସମୟରେ ପ୍ରାର୍ଥନା କରନ୍ତୁ, ସୁଖ ସମୟରେ ଧନ୍ୟବାଦ ଦିଅନ୍ତୁ ଆଉ ରାଗ ସମୟରେ କ୍ଷମା କରନ୍ତୁ। ଏହି ତିନୋଟି ବିଷୟ ଯଦି ଆପଣଙ୍କ ଜୀବନରେ ମନେ ରଖିବେ, ପ୍ରଭୁ ଆପଣଙ୍କ ହୃଦୟକୁ ସତ୍ୟ, ଆନନ୍ଦ ଓ ଶାନ୍ତି ନିଶ୍ଚିତ ଦେବେ। ଯଦି ଏହି ବାକ୍ୟ ଆପଣଙ୍କୁ ସ୍ପର୍ଶ କରିଛି, ତାହେଲେ କମେଣ୍ଟ ବକ୍ସରେ ନିଜର ମତାମତ ପ୍ରକାଶ କରନ୍ତୁ। ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ହୁଏତ ଏହି ବାର୍ତ୍ତା ଅନ୍ୟ କାହାର ଦୁଃଖକୁ ସୁଖରେ ପରିବର୍ତ୍ତନ କରିପାରେ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।